ବିଳମ୍ବିତ ରାତିରେ ଦେଖାଯିବ ବିରଳ ଦୃଶ୍ୟ। ପୃଥିବୀ ଆଡ଼କୁ ମାଡ଼ି ଆସିବ ଧୂମକେତୁ। 50,000 ବର୍ଷ ପରେ ଦୃଶ୍ୟମାନ ହେବ ଧୂମକେତୁ C/2 22 E3। ପୃଥିବୀ ଠାରୁ 4.2 କୋଟି କିଲୋମିଟର ଦୂରରେ ହେବ ଦୃଶ୍ୟମାନ। ଚନ୍ଦ୍ର ଅସ୍ତ ଯିବା ପରେ ଖାଲି ଆଖିରେ ଦେଖାଯିବ। ଉତ୍ତରକୁ ଦେଖିଲେ ଧ୍ରୁବ ତାରା ଏବଂ ସପ୍ତର୍ଷିମଣ୍ଡଳ ମଝିରେ ଥିବ ଧୂମକେତୁ। ଆଲୋକ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ ଦେଖିବା ସମ୍ଭାବନା କମ୍। ଉତ୍ତର ପୂର୍ବ ଦିଗରେ ସନ୍ଧ୍ୟା 7:30 ବେଳେ ଉଦୟ ହେବ ଧୂମକେତୁ। ପ୍ରାୟ 15-16 ଡିଗ୍ରୀ ଉପରେ ରହିବ ଧୂମକେତୁ। ରାତି ବଢ଼ିବା ସାଙ୍ଗକୁ ଧୀରେ ଧୀରେ ଉପରକୁ ଉଠିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି। ଭୋର 3:15-4 ଭିତରେ ଯେଉଁ ସମୟରେ କି ସେ ଉତ୍ତର ଦିଗରେ ଧ୍ରୁବ ତାରା ଆଉ ସପ୍ତର୍ଷି ମଣ୍ଡଳ ମଝିରେ ଥିବ ଆଉ ସେ ସମୟରେ ଚନ୍ଦ୍ର ଅସ୍ତ ହୋଇଯାଇଥିବ, ତେଣୁ ଆକାଶ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଥିବ। ଆଉ ଏଇ ଧୂମକେତୁଟିକୁ ଦେଖିବା ପାଇଁକା ହେଲେ ଯଦି ଆପଣଙ୍କ ପାଖରେ ଛୋଟ ବାଇନାକୁଲର ବା ଟେଲିସ୍କୋପ୍ ଅଛି ତାହେଲେ ବହୁତ ଭଲ ହେବ। ଆଉ ଭୁବନେଶ୍ୱର ଭଳିଆ ଜାଗାରୁ ତାହା ଦେଖିବା ଖାଲି ଆଖିରେ କେବେ ବି ସମ୍ଭବ ନୁହେଁ, କାରଣ ଭୁବନେଶ୍ୱର ତଥା ବଡ଼ ବଡ଼ ସହର ଆଲୋକ ପ୍ରଦୂଷଣ ଏତେ ଅଧିକା ଅଛି ଯେ ଆମେ ସାଧାରଣ ତାରାଟା ଉଜ୍ଜଳ ତାରା ମଧ୍ୟ ଦେଖିବା ଏବେ ସମ୍ଭବ ନାହିଁ। ଧୂମକେତୁର କୌଣସି ପ୍ରଭାବ ପଡ଼ିବ ନାହିଁ। ଧୂମକେତୁ ଆଲୋକରେ ରାତିରେ ଦିନ ହେବା ନେଇ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ଧୂମକେତୁର ନିଜର ଆଲୋକ ନଥାଏ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ପୂର୍ଣ୍ଣମୀ ଚନ୍ଦ୍ରଠାରୁ ଅଧିକ ଆଲୋକ କେହି ଦେଇପାରିବେ ନାହିଁ, ତେଣୁ ଗୁଜବରେ ବିଶ୍ୱାସ ନ କରିବା ପାଇଁ କୁହାଯାଇଛି। ପ୍ରତିବର୍ଷ 20-25 ଧୂମକେତୁ ସୂର୍ଯ୍ୟ ନିକଟରେ ରହିଥାଏ ଏବଂ ପୃଥିବୀ ପାଖ ଦେଇ ଯାଇଥାଏ। ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଧୂମକେତୁଗୁଡ଼ିକର ଗତିବିଧି ଲକ୍ଷ୍ୟ କରନ�ତି। ତେବେ ଧୂମକେତୁ C/2022 E3 ଚିତ୍ର ଉତ୍ତୋଳନ କରିବା ପାଇଁ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳକୁ ଯାଇ 3 ରାତି ଅନିଦ୍ରା ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ଫଟୋଗ୍ରାଫର ରାକେଶ ରାଉଳ। ଚାରିଆଡ଼େ ପ୍ରଚାର ହେଉଛି ଯେ ଆମର ରାତିଟା ଦିନ ଭଳିଆ ହୋଇଯିବ, ଅଧିକ ଆଲୋକିତ ହୋଇଯିବ, ସେଭଳିଆ କିଛି ହେବାର ନାହିଁ। ଏଇଟା ଗୋଟେ ଛୋଟ ଆଲୋକ, ଛୋଟ ସ୍ପଷ୍ଟ ଅଞ୍ଚଳ ଭଳି ଦେଖାଯିବ, ତେଣୁ ଆପଣମାନେ ସେଥିରେ କିଛି ଭୟଭୀତ ହେବେ ନାହିଁ। କିଛି ଲୋକ ଲୋକଙ୍କୁ ଭୟଭୀତ ମଧ୍ୟ କରୁଛନ୍ତି, ସେଥି ଭୟଭୀତ ହେବାର କୌଣସି କାରଣ ନାହିଁ। ଏଇଟା ଗୋଟେ ସାଧାରଣ ଘଟଣା। ଆଉ ପ୍ରତ୍ୟେକ ବର୍ଷ 40-50 ଧୂମକେତୁ ଆମର ସୂର୍ଯ୍ୟର ବା ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି, ଆଉ ସେଗୁଡ଼ିକ ସବୁଗୁଡ଼ିକ ଖାଲି ଆଖିରେ ଦେଖାଯାଇନଥାନ୍ତି। 1997 ପରେ ଏଇଟା ଗୋଟେ ସୁଯୋଗ ଆସିଛି ଯେଉଁଟାକି ଗୋଟେ ଧୂମକେତୁ ଆମକୁ ଖାଲି ଆଖିରେ ଦେଖାଯାଇପାରେ। 1997 ଏଭଳି ଏକ ଧୂମକେତୁ ଆସିଥିଲା। 2019 ନ୍ୟୁ ଏଜ୍ ଧୂମକେତୁ ଦେଖିଥିଲେ ଲୋକେ। ଧୂମକେତୁ ଏକ ଛୋଟ ପିଣ୍ଡ ହୋଇଥିବା ବେଳେ ସେଗୁଡ଼ିକର ନାଭି 10 କିଲୋମିଟର ହୋଇଥାଏ, କିନ୍ତୁ ଧୂମକେତୁ C/2022 E3 ନାଭି ମାତ୍ର 2 କିମି ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।